ହ୍ୟାଲୋ ଫ୍ରେଣ୍ଡ, ମୁଁ ଅମୂଲ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା କରୁଛି କି ଆପଣମାନେ ପ୍ରାୟ ଭଲରେ ଥିବେ। ସବୁବେଳେ ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସଦା ସର୍ବଦା ଭଲରେ ରଖନ୍ତୁ। ଜୟ ଶ୍ରୀରାମ, ଜୟ ବାଗେଶ୍ୱର ଧାମ, ଜୟ ସନ୍ନ୍ୟାସୀ ବାବା। ତ ମୁଁ ଗୋଟେ ଦିନ ହେଲା ଭିଡ଼ିଓ ବନେଇ ନଥିଲି, ତ ପୁଣି ଆଜି ଭିଡ଼ିଓ ବନେଇବା ପାଇଁ ଆସିଗଲି। ତ କାଲି ଭିଡ଼ିଓ ବନେଇ ପାରିଲିନି, ଟାଇମ୍ ହେଲାନି। ତ ପୁଣି ଆଜି ବନେଇବି ବୋଲି ଭାବିଛି। ତ ଦେଖିବା କ'ଣ ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିଦେବା ଭିଡ଼ିଓଟି। ମୁଁ ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର କଥାଟିଏ କହିବି ଆଜ୍ଞା। ଯଦି ଆପଣ ଏଇ କଥାଟି, 11ଟି କଥା ଯଦି ଆପଣ ମାନିକି ଚାଲନ୍ତି, ତ ଆପଣଙ୍କ ପିଲାମାନେ କୌଣସି ଅବାଟରେ କେବେ ବି ଯିବେନି। ଥରେ କରି ପାଳନ କରି ଦେଖନ୍ତୁ, ଦେଖନ୍ତୁ ଆପଣଙ୍କ ପିଲାମାନେ କ'ଣ ରେଜଲ୍ଟ ଆପଣମାନଙ୍କୁ ମିଳୁଛି। ତ ମୋ କଥାଟିକୁ ଧ୍ୟାନ ଦେଇକି ଶୁଣନ୍ତୁ ଆଜ୍ଞା। ତ ଆପଣଙ୍କ ପିଲାମାନେ ଯେତେବେଳେ ଦେଖିବେ 6, 7, 8, 9 ବର୍ଷର ହେଇଯାଉଛନ୍ତି, ତ ପିଲାମାନେ ଦେଖିବେ ସବୁବେଳେ ମାନେ ମୋବାଇଲ ପଛରେ ଆଉ ବିଭିନ୍ନ ରିଲ୍ସ ମାଧ୍ୟମରେ। ଆଜିକାଲି ଯୁଗ ହେଲାଣି ରିଲ୍ସ, ରିଲ୍ସ କରିବାରେ ହିଁ ବ୍ୟସ୍ତ। ତ ବାପା ମା' ମାନେ ତାଙ୍କୁ ଧ୍ୟାନ ଦେଉନାହାନ୍ତି। ତ ପିଲାମାନେ ଅବାଟରେ ହିଁ, ମାନେ ସେଇଠୁ ତାଙ୍କର ଜୀବନଶୈଳୀ ସେଇଠୁ ଆରମ୍ଭ ହେଉଛି। ତ ଅବାଟରେ ହିଁ ଯିବାକୁ ଆରମ୍ଭ କରିଦେଉଛନ୍ତି। ତ ତାଙ୍କୁ ରୋକିବା ପାଇଁ ସର୍ବପ୍ରଥମେ ମା' ବାପାଙ୍କର ହିଁ କର୍ତ୍ତବ୍ୟ ହୋଇଥାଏ। ତ ମା' ବାପା ତାଙ୍କୁ ଯଦି ପ୍ରଥମେ ତାଙ୍କୁ ତାଙ୍କ ନିୟମ ଅନୁଯାୟୀ ଯଦି ତାଙ୍କୁ କାମ କରାଇବେ, ତ ସେ କୌଣସି ଅବାଟରେ କେବେ ବି ଯିବେନି। ଫାଷ୍ଟ ନିୟମଟି ହେଲା ଆଜ୍ଞା, ଆପଣଙ୍କ ପିଲାମାନଙ୍କୁ କିଛି ଶିଖୁଅ ନ ଶିଖୁଅ, କିନ୍ତୁ ବ୍ରହ୍ମଚାର୍ଯ୍ୟ ତାଙ୍କୁ ଆରମ୍ଭ କରିବା ଶିଖେଇ ଦିଅନ୍ତୁ। ବ୍ରହ୍ମଚାର୍ଯ୍ୟ ପାଳନ କରିବା ଯଦି ଆପଣ ତାଙ୍କୁ ଶିଖୁଅନ୍ତି, ତ ପିଲାମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଆଉ ତାଙ୍କର ବୁଦ୍ଧି ଜ୍ଞାନ, ତାଙ୍କର ଚାଲିଚଳନ, ତାଙ୍କର ପଢ଼ାରେ, ତାଙ୍କର ସବୁଠିରେ ମାନେ ତାଙ୍କର ଉନ୍ନତ ହୋଇଥାଏ। ତ ବ୍ରହ୍ମଚାରୀ ହିଁ ତାଙ୍କୁ ପ୍ରଥମ ନିୟମ, ବ୍ରହ୍ମଚାରୀ ହିଁ ତାଙ୍କୁ ଯଦି ଶିଖାଇବେ, ତ ସେମାନେ ବହୁତ ଆଗକୁ ଯିବେ, ବହୁତ ଲାଭ କରିବେ। ଆଉ ଆପଣମାନଙ୍କର ବି, ବାପା ମା' ମାନଙ୍କର ବି ନାମ ରୋଶନ କରିବେ। ତାଙ୍କୁ ବ୍ରହ୍ମଚାରୀ ହିଁ ମୂଳରୁ ଶିଖାଇବା ଆରମ୍ଭ କରିଦିଅନ୍ତୁ ଆଜ୍ଞା। ଦେଖିବେ ତାଙ୍କ ଭିତରେ ବହୁତ କିଛି ଚେଞ୍ଜେସ୍ ଆସିବ। ତ ଦ୍ୱିତୀୟ କଥାଟି ହେଲା ଆଜ୍ଞା, ଆପଣଙ୍କ ପିଲାମାନଙ୍କୁ ପ୍ରତ୍ୟେକ ସପ୍ତାହରେ ମନ୍ଦିର ଥରୁଟିଏ ନେଇକି ଯାଆନ୍ତୁ। ମଙ୍ଗଳବାର ହେଉ କି ସେ ଶନିବାର ହେଉ, ପ୍ରତ୍ୟେକ ସପ୍ତାହରେ ମନ୍ଦିର ନେଇଯିବା ଆରମ୍ଭ କରିଦିଅନ୍ତୁ। ଦେଖିବେ ତାଙ୍କ ଭିତରେ ବି ଆହୁରି ସେ ଚେଞ୍ଜିଂ ଆସିବ। କରି ଦେଖନ୍ତୁ ଆଜ୍ଞା। 3 ନମ୍ବର କଥାଟି ଆଜ୍ଞା, ଆପଣ ଯେମିତି ପ୍ରତ୍ୟେକ ଦିନ ଗୋଟେ ଖାଇବାର ନିୟମ ଅଛି, ଗାଧୋଇବାର ନିୟମ ଅଛି, ଯେମିତି ପ୍ରତ୍ୟେକ ଦିନ ଗୋଟେ ପାଳନ କରି ଚାଲିଛନ୍ତି, ତ ସେମିତି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆପଣ ଆପଣଙ୍କ ପିଲାଙ୍କ ସହିତ ବସି ତାଙ୍କୁ 5 ମିନିଟ୍ ରାମଚରିତ ମାନସ କି ହନୁମାନ ଚାଳିଶା ତାଙ୍କୁ ପଢ଼େଇବା ହିଁ ପ୍ରାରମ୍ଭ କରିଦିଅନ୍ତୁ। ଦେଖିବେ ସେଥିରେ ବି ତାଙ୍କୁ ବହୁତ ରେଜଲ୍ଟ ମିଳିବ। ଚତୁର୍ଥ କଥାଟି ଆଜ୍ଞା, ପ୍ରତ୍ୟେକ ଦିନ ଆପଣ ଆପଣମାନଙ୍କର ପିଲାମାନଙ୍କୁ ପ୍ରଣାମ କରିବା ହିଁ ଶିଖାଇବା ଆରମ୍ଭ କରିଦିଅନ୍ତୁ। ତାଙ୍କର ଇଷ୍ଟ ଭଗବାନ, ତାଙ୍କର ଗୁରୁ, ତାଙ୍କର ମାତା ପିତାମାନଙ୍କୁ ଆରମ୍ଭ କରିଦିଅନ୍ତୁ। ଦେଖିବେ ତାଙ୍କ ଭିତରେ ରେଜଲ୍ଟ କେମିତି ଆସିଛି। ପଞ୍ଚମ କଥାଟି ଆଜ୍ଞା, ସପ୍ତାହରେ ଗୋଟିଏ ଦିନ ପିଲାମାନଙ୍କୁ ତାଙ୍କର ପୂର୍ବଜ କାହାଣୀ କି ରାମଚରିତ ମାନସ, ନହେଲେ ହନୁମାନ କଥା, ନହେଲେ ହନୁମାନ ଚାଳିଶା ଆଉ ଗୀତା ପାଠ ତାଙ୍କୁ ଶୁଣାଇବା ହିଁ ଆରମ୍ଭ କରିଦିଅନ୍ତୁ। ଯଦି ଆପଣମାନେ ଦେଖୁଛନ୍ତି କି ଆପଣମାନେ ସେ ବିଷୟରେ ଆପଣମାନେ ଏତେ ଜାଣିନାହାନ୍ତି କି ଆପଣମାନେ ପିଲାମାନଙ୍କୁ କିଛି ଶୁଣାଇ ପାରିବେନି, ତ ଟିଭି ଖୋଲି ସିଧା ଦେଖେଇ ଦିଅନ୍ତୁ କୌଣସି ଗପ, କୌଣସି ରାମାୟଣ, ନହେଲେ ମହାଭାରତ, ନହେଲେ ଶ୍ରୀକୃଷ୍ଣ, କୌଣସି କାହାଣୀ ଶୁଣାଇବା ଦେଖେଇବା ହିଁ ଆରମ୍ଭ କରିଦିଅନ୍ତୁ। 6 ନମ୍ବର ଉପାୟଟି ଆଜ୍ଞା, କୌଣସି ପୂଜା ପର୍ବରେ ଆପଣଙ୍କ ପିଲାମାନଙ୍କୁ କୁହନ୍ତୁ କି ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ। ଯଦି ତାଙ୍କୁ କୌଣସି ପ୍ରାର୍ଥନା ଆସୁନାହିଁ, ତାହେଲେ ହନୁମାନ ଚାଳିଶା ପଢ଼ିବାକୁ ହିଁ କୁହନ୍ତୁ। ଦେଖନ୍ତୁ, ସପ୍ତମ ଉପାୟଟି ଆଜ୍ଞା, ସପ୍ତାହର କୌଣସି ଗୋଟିଏ ଦିନ ଆପଣ ପିଲାମାନଙ୍କୁ ନେଇ କୌଣସି ଆଖପାଖ ମନ୍ଦିରରେ ଯାଇ ଗୋଟିଏ ଘଣ୍ଟା ଧର୍ମର ଶିକ୍ଷା ଦେବା ଆରମ୍ଭ କରିଦିଅନ୍ତୁ। ଦେଖନ୍ତୁ, ଆପଣ ଯଦି ସପ୍ତାହରେ ନ ଯାଇପାରୁଛନ୍ତି ଗୋଟାଏ ଦିନ, ତାହେଲେ ମାସରେ ଗୋଟାଏ ଦିନ ନିହାତି ଯିବା ହିଁ ଆରମ୍ଭ କରିଦିଅନ୍ତୁ। ମାସରେ ଗୋଟାଏ ଦିନ ଯାଆନ୍ତୁ ଆପଣ ଆପଣଙ୍କ ପିଲାଙ୍କୁ ନେଇ, ଆଉ କିଛି ପିଲାମାନଙ୍କୁ ନେଇ ସାଥିରେ ଯାଇ ତାଙ୍କୁ ଧର୍ମର ଶିକ୍ଷା ସେଠି ବସି ଗୋଟେ ଘଣ୍ଟା ତାଙ୍କୁ ଧର୍ମର ଶିକ୍ଷା ଦିଅନ୍ତୁ। ଦେଖନ୍ତୁ ତାଙ୍କ ଭିତରେ ବି ବହୁତ ପଜିଟିଭ୍ ଫିଲ୍ ହେବ। 8 ନମ୍ବର କଥାଟି ଆଜ୍ଞା, ପ୍ରତ୍ୟେକ ଦିନ ଆପଣ ଯାହା ବି କାମ କରୁଛନ୍ତି, କାମର ଆରମ୍ଭରୁ ହିଁ ଜୟ ଶ୍ରୀରାମ କହିବା ହିଁ ଆରମ୍ଭ କରିଦିଅନ୍ତୁ। ଫୋନ୍ ଆସିଲେ, ଯାହା ବି କଲେ, କୌଣସି କେଉଁଠି ଗଲେ, କିଏ ବି ତୁମ ସାମ୍ନାକୁ ଆସି କଥା ହେଲେ, ତାଙ୍କୁ ଜୟ ଶ୍ରୀରାମ ହିଁ କହିବା ଆରମ୍ଭ କରାଇ ଦିଅନ୍ତୁ। 9 ନମ୍ବର କଥାଟି ଆଜ୍ଞା, ଆପଣଙ୍କ ପିଲାମାନେ ଯେତେବେଳେ ସ୍କୁଲ ଯାଉଛନ୍ତି, ତାଙ୍କୁ ହନୁମାନ ଚାଳିଶା ଟିଏ ଦିଅନ୍ତୁ କି ଯେତେବେଳେ ସେ ସ୍କୁଲରେ ଯାଇ ବହି ଖୋଲିବେ, ତାଙ୍କୁ କହିବେ କି ବହି ଖୋଲିବା ଆଗରୁ ହନୁମାନ ଚାଳିଶା ପଢ଼ି ତାପରେ ଯାଇକି ସେ ବହି ଖୋଲିବେ। 10 ନମ୍ବର କଥାଟି ଆଜ୍ଞା, ପ୍ରତ୍ୟେକ ଦିନ ଆପଣ ଆପଣଙ୍କ ପିଲା ସ୍ନାନ କରିସାରିଲା ପରେ ତାଙ୍କୁ କୁହନ୍ତୁ କି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବେ। ଜଳ ଅର୍ପଣ କରିବା ଦ୍ୱାରା ସୂର୍ଯ୍ୟ ଭଗବାନ ବହୁତ ଖୁସି ହୋଇଥାନ୍ତି। ଆଉ ପିଲାମାନେ ଯେଉଁ ବି କାମରେ ହାତ ଦିଅନ୍ତି, ସେଥିରେ ହିଁ ସେ ସଫଳ ହୁଅନ୍ତି। ତ ପିଲାମାନଙ୍କୁ ସବୁବେଳେ ସୂର୍ଯ୍ୟ ଭଗବାନଙ୍କୁ ନମସ୍କାର କରି ବାହାରକୁ ଯିବା ପାଇଁ କୁହନ୍ତୁ। 11 ନମ୍ବର କଥାଟି ଆଜ୍ଞା, ଆପଣ ସଦାସର୍ବଦା ସବୁବେଳେ ଆପଣ ଆପଣଙ୍କ ପିଲାମାନଙ୍କୁ କୁହନ୍ତୁ କି ଭଗବତ ଗୀତା ପଢ଼ିବା ପାଇଁ। ଭଗବତ ଗୀତା ଡେଲି କମ୍ ସେ କମ୍ 5 ମିନିଟ୍ ହେଉ, ସକାଳୁ ସନ୍ଧ୍ୟାବେଳେ ପଢ଼ିବା ହିଁ କୁହନ୍ତୁ, ପଢ଼ିବା ପାଇଁ ଆରମ୍ଭ କରିଦେବେ। ତ ଏହା ପଢ଼ିବା ଦ୍ୱାରା, ଭଗବତ ଗୀତା ପଢ଼ିଲେ ଆମକୁ ବହୁତ କିଛି ଲାଭ ମିଳିଥାଏ। ଭଗବତ ଗୀତା ପଢ଼ନ୍ତୁ ଆଉ ପିଲାମାନଙ୍କୁ ସଠିକ୍ ମାର୍ଗରେ ନେଇ ଚାଲନ୍ତୁ। ଦେଖିବେ, ପିଲାମାନେ କେବେ ବି ଆପଣଙ୍କ ଠାରୁ ଦୂରେଇ ଯିବେ ନାହିଁ। ପିଲାମାନେ ବହୁତ ସଂସ୍କାରୀବାନ ବି ହେବେ। ତ ମୁଁ ଯେଉଁ 11ଟି କଥା କହିଲି କି ମୁଁ ଆଶା କରୁଛି କି ଆପଣମାନଙ୍କୁ ପ୍ରାୟତଃ ଭଲ ଲାଗିଥିବ। ତ ଆପଣମାନେ ନିହାତି ପାଳନ କରିବା ଆରମ୍ଭ କରିଦିଅନ୍ତୁ ଆଉ ଆପଣଙ୍କ ପିଲାମାନଙ୍କୁ ଏଇ ଛୋଟ ଛୋଟ କଥା ଶିଖେଇବା ହିଁ ଆରମ୍ଭ କରିଦିଅନ୍ତୁ। ଦେଖିବେ, ସେ ପିଲାମାନେ ବଡ଼ ହେବା ମାତ୍ରେ ତାଙ୍କର ବୁଦ୍ଧି ଜ୍ଞାନ, ତାଙ୍କର ଚାଲିଚଳନରେ, ତାଙ୍କର କଥାବାର୍ତ୍ତାରେ, ତାଙ୍କର ପଢ଼ାରେ, ତାଙ୍କର ଶୈଳୀରେ, ତାଙ୍କର ହାବଭାବରେ, ସବୁଥିରେ ହିଁ ଚେଞ୍ଜେସ୍ ଆସିବ। ଆଉ ଆପଣ କରନ୍ତୁ, ଆପଣ ପିଲାମାନଙ୍କୁ ବି ଶିଖାନ୍ତୁ। ଏହା କରିବା ଦ୍ୱାରା ହିଁ ଆପଣଙ୍କର ହିଁ ବହୁତ ମଙ୍ଗଳ ହେବ, ଆପଣ ପିଲାମାନଙ୍କର ହିଁ ମଙ୍ଗଳ ହେବ। କୌଣସି ଖରାପ କଥାଟିଏ ମୁଁ କହିନାହିଁ ଆଜ୍ଞା। ଆପଣ ନିହାତି ମାନନ୍ତୁ ଆଉ ଦେଖନ୍ତୁ, ଆପଣଙ୍କ ଭିତରେ ନିହାତି ପଜିଟିଭ୍ ଆସିବ। ତ ଆଜି ପାଇଁ ଆଜ୍ଞା ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ କହିଥିଲି କି ପଛ ଭିଡ଼ିଓରେ, ମୋର ଏଇଟା ନୂଆ ଚ୍ୟାନେଲଟିଏ, ତ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ମୋତେ ବହୁତ ଖୁସି ଲାଗିବ। ମୋର ଇଚ୍ଛା ଅଛି କି ଆଜ୍ଞା, ମୁଁ ଆପଣମାନଙ୍କ ସାମ୍ନାରେ ଆହୁରି ବହୁତ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଆଣିବି। ତ ଆପଣଙ୍କୁ ମୁଁ ଯେଉଁ ଉପାୟ କହୁଛି, ଯାହା ବି କିଛି କହୁଛି, ମୁଁ ନିଜେ କହୁନି, ମୋ ପ୍ରଭୁ ହନୁମାନଙ୍କ ଦ୍ୱାରା ହୋଇଥିବା କାର୍ଯ୍ୟ ଗୁଡ଼ିକୁ ମୁଁ ଆପଣମାନଙ୍କ ସାମ୍ନାରେ ସେୟାର କରୁଛି। ତ ଆପଣମାନେ ଯଦି ମୋ କଥା ମାନନ୍ତି, ଭଗବାନଙ୍କ ଉପରେ ଭରସା ରଖିକି ତାହା କରିଚାଲନ୍ତି, ତାହେଲେ ଦେଖିବେ ଆପଣମାନଙ୍କର ବହୁତ ମଙ୍ଗଳ ହେବ, ଆପଣଙ୍କ ପିଲାମାନଙ୍କର ବହୁତ ମଙ୍ଗଳ ହେବ। ତ ଆଉ ଡେରି ନକରି ମୋ ମୋ କଥା ମାନି ଚାଲନ୍ତୁ ଆଉ ଆଗକୁ ଯାହା ବି କିଛି ହେଉଛି, ଭଗବାନଙ୍କ ଉପରେ ମାନି ନେଇ ଚାଲନ୍ତୁ। ଦେଖନ୍ତୁ, ବହୁତ କିଛି ପଜିଟିଭ୍ ରେଜଲ୍ଟ ମିଳିବ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି। ଜୟ ଶ୍ରୀରାମ, ଜୟ ବାଗେଶ୍ୱର ଧାମ, ଜୟ ସନ୍ନ୍ୟାସୀ ବାବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।